ବିଶ୍ୱମ୍ବରନାଥ ପାଣ୍ଡେ ତେଇଶ ଡିସେମ୍ବର ଉଣେଇଶହ ଛଅ ମସିହାରେ ଜନ୍ମ ହୋଇଥିଲେ ସେ ଜଣେ ସ୍ଵାଧୀନତା ସଂଗ୍ରାମୀ ସାମାଜିକ କର୍ମୀ ଏବଂ ସାଂସଦ ଥିଲେ ଜାତୀୟ ଏକକୀକରଣ ଏବଂ ଗାନ୍ଧୀ ଜୀବନ ଧାରାର ପ୍ରସାର ପାଇଁ ପାଣ୍ଡେ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ ଉଣେଇଶହ ଛଅସ୍ତରି ମସିହାରେ ପାଣ୍ଡେକୁ ସାମାଜିକ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା ସେ ଏକ ଜୁନ୍ ଉଣେଇଶହ ଅଠାନବେ ମସିହାରେ ମୃତ୍ୟୁବରଣ କରିଥିଲେ ରହୁଛି ଦେଖାବା ଆଗାମୀ ଭିଡିଓରେ ନମସ୍କାର